ଆମେ ଆଜି ପଖାଳ ଖାଇବୁ ସକାଳୁ ସକାଳୁ ଆମର ପଖାଳ ମିକ୍ସଚର୍ ଲଙ୍କା ଚୁନା ଲୁଣ ଆଉ କାକୁଡ଼ି ଖାଇବୁ ଗ୍ୟାସ୍ ଭରିବାକୁ ଯାଉଛନ୍ତି ଗ୍ୟାସ୍ ଭରାହେବ ଆଉ ସୋରିଷ ତେଲ ଆସିବ ଯେଉଁ ମେସିନ୍ ପେଶା ତେଲ ଅରିଜିନାଲ୍ ତେଲ ସୋରିଷର ଅରିଜିନାଲ୍ ତେଲ ଆସିବ ଆଉ ଗ୍ୟାସ୍ ଭରାହେବ ଆସିବ ସକାଳୁ ସକାଳୁ ବୁକିଂ ହେଲା ଖୁସିରେ ଯାଅ ଥୋଇ ଥୋଇ ଯାଅ ଧୀରେ ଉପରକୁ ଉଠାଇବାକୁ ଆଣିବାକୁ ବହୁତ କଷ୍ଟ ତାକୁ ଆଣେ ପୁଣି ତଳକୁ ନେ ଆମର ଭାତ ବସିଛି ପ୍ରେସର୍ରେ ଭାତ ବସିଛି ଏ ଚାଉଳ ଟିକେ ବହୁତ ସମୟ ଲାଗୁଛି ହେବା ପାଇଁ ସେଥିପାଇଁ ପ୍ରେସର୍ରେ ବସିଛି ଅଧାରୁ ଅଧିକ ହୋଇଗଲେ ହାଣ୍ଡିକୁ କାଢ଼ିଦେବି ହାଣ୍ଡିରେ ଫୁଟେଇଦେବି ବହୁତ ସମୟ ଲାଗୁଛି ପ୍ରେସର୍ରେ ଗ୍ୟାସ୍ ବଦଳିଲା ଗ୍ୟାସ୍ କେତେ ଏବେ ବଢ଼ିଛି ବଢ଼ିଯାଇଛି ନାଇଁ 800 ଟଙ୍କା 800 ତେଲ କ'ଣ ତା ବୋତଲରେ ଦେଇଛି ସେଗୁଡ଼ା 900 900 800 ଆସିବ 3 ଲିଟର ଆସିବ ନା ଗୋଟିକ ବୋତଲ ଆଣିବା ସେ ଘରେ ରଖିନି କି ସେ କିଛି ବୋତଲ ଏମିତିଆ ବୋତଲଟେ ନେଇ ଆସିବ ନା ଅସନା ମସନା ହେଇଯାଇଛି ତାକୁ ପୁରେଇ ଦେବା ଆଉ କେତେ କଷ୍ଟ କେତେ କଷ୍ଟ କେତେ ନା ବାକି ଭଲଟା ବା ସଫାଟା ତାକୁ ଆଣିଲି ବାଛିକି ଭଲଟେ ଆଣିବ ଏ ପ୍ୟାଣ୍ଟ ଆସୁନା ଯାଇଛି ଆଉ ମୋର ଭାତ ହେଇଯାଇଛି ଏବେ ଡାଲି ବସିଛି ମୁଁ ଏବେ କଲରା ପାଇଁ କାଟିବି ଆଉ ଏଠି ମସଲା ପାଇଁ କାଟୁଛି କଲରା ଥୁଆ ହେଇଛି ଏଠି ସିଝା ହେବ କଲରା ଅଳସୁଆ ଆଜି ହେବ କ'ଣ କରୁଛ ଆଜ୍ଞା କ'ଣ କି ମସଲା ସୋରିଷ ସୋରିଷ ବଟନ୍ କ'ଣ କରିବ ଦେଖେଇଲା କ'ଣ କେମିତି ସୋରିଷ କ'ଣ ଲଙ୍କା ସୋରିଷ ପିଆଜ ରସୁଣ ସବୁ ଦେଇଛ ତାଦେହରେ ତାପରେ ଆଉ ସେ କ'ଣ ବସିବ ଡାଲି ଆଉ କ'ଣ ଇଏ ମାନେ କ'ଣ ମାନେ କ'ଣ କରିବ କ'ଣ ଡାଲି ପରେ କ'ଣ ମସଲା ବନାଉଛ କଲରା ଅଳସୁଆ ଓହୋ ଆଉ ଛୋଟ ଛୋଟ କଲରା ଆଣ କଲରା ଅଳସୁଆ ହଉ କେତେ ଦିନ ପରେ ଟିକେ ହଁ ନାଇଁ ଲାଇଟ୍ ନାହିଁ ଲାଇଟ୍ ନାହିଁ ରୂପା ଟେନସନ୍ ପଡ଼ିଲେ ପଚାରେ ରୂପା ଆମର ଆଜି ଆଉ ଲାଇଟ୍ ପଳେଇଛି ଲାଇଟ୍ ନାହିଁ ଆଉ ରୂପା କ'ଣ କରିଛନ୍ତି ନା ସୋରିଷ ବଟଣ କରିବି ବୋଲି ଗ୍ରାଇଣ୍ଡର ଚଲେଇଲା ବେଳକୁ ଆଉ ଚାଲିଲା ନାହିଁ ଲାଇଟ୍ ନାହିଁ ତାପରେ ତାଙ୍କୁ କ'ଣ କରିବାକୁ ପଡ଼ିଲା
ଛିଡ଼ାରେ ବାଟିବାକୁ ପଡ଼ିଲା। ଛିଡ଼ାରେ ବାଟୁ କାନ୍ଦୁଛନ୍ତି, ଆଡ଼େ ବାଟୁଛନ୍ତି, କାନ୍ଦୁଛନ୍ତି, ବାଟୁଛନ୍ତି। ଦେଖିଲା ମସଲା ଅଧିକା ବାଟିକି ଖାଇଲା। ହଁ, ସେ କରିବେ କଲରା ଅଳସୁଆ। କଲରା ଅଳସୁଆ କରିବେ ରୂପା ଆମର ଖାଇବା। ସକାଳୁ ତାଙ୍କ କାମ ସରୁନି। ମୋର ଗ୍ୟାସ୍ ତ ହେଇଛି ଭାରି, ଗ୍ୟାସ୍ ଗୋଟେ ଭରିକି ଆଣିଛି ଭାରି ଏକ୍ସଟ୍ରା, କାହିଁକିନା ଆଡ଼ଭାନ୍ସ ରଖିବାକୁ ପଡ଼ୁଛି। ଆମେ ଡ୍ୟୁଟି ଯାଉଛି, କେତେବେଳେ ଗ୍ୟାସ୍ ସରିଯିବ ଜଣାନାହିଁ, ସେଥିପାଇଁ ଗୋଟେ ଆଡ଼ଭାନ୍ସ ଗ୍ୟାସ୍ ଏଠି ଭରିକି ରଖିଛି। ଆଉ ମୁଁ କଳରୁ ଯାଇକି ସୋରିଷ ତେଲ ଆଣିକି ଆଇଛି, ଯେଉଁ ପେଶା ହେଉଛି, ଯେଉଁଠି ଅରିଜିନାଲ୍ ତେଲ 2 ଲିଟର ଆଣିଛି, କାହିଁକିନା ମୁଁ ସୋରିଷ ତେଲ ଆଣେ ତା ମାନେ ସେଇଟା ଟେଷ୍ଟ ଲାଗେନି ଜମା। ଆଉ ଆ ତେଲଟା କେମିତି ଟେଷ୍ଟ ଲାଗୁଛି ଦେଖିବା। କଳ ତେଲଟା ରୂପା ଅଳ୍ପ କାଢ଼ୁଛନ୍ତି ରୋଷେଇ ପାଇଁ, ପିଓର ସୋରିଷ ତେଲ। କଲରୁ ଜଣାପଡ଼ିଯିବ, ଦୋକାନ ତେଲଟା ଟିକିଏ ଭେଜାଲ ରହୁଛି, ପଇସା ନେଇଯାଉଛନ୍ତି ବରାବର, କିନ୍ତୁ ଦୋକାନ ତେଲଟା ଭେଜାଲ ରହୁଛନ୍ତି। ସେଥିପାଇଁ ମୁଁ କଳରୁ ଆଜି ସୋରିଷ ତେଲ ଆଣିକି ଆଇଛି, ଦେଖିବା। ସେଇଟା ସବୁଠାରୁ ବକବାସ ତେଲଟା, ଏଇଟା ଭଲ ତେଲଟା, ଆକୁ ଖାଅ, ବ୍ୟବହାର କର, ଜାଣିପାରିଲେ ଏଇଠି ଆମେ ସବୁବେଳ ପାଇଁ ସେ ମେସିନ୍ରୁ ଯେଉଁ ପେଶା ହେଉଛି ସେଇଠୁ ଆଣିକି ଆସିବା। ବ୍ୟସ୍ତ ଏପଟେ ମସଲା ହେଇଗଲାଣି, ହଳଦୀ ଫଳଦୀ ପକାଉନୁ, ହଳଦୀ ଇଏ ସୋରିଷ ତେଲ ପୁରେଇଦେଲି, ଦେଖନ୍ତୁ ଫେଣ ଆସୁଛି, କାହିଁକିନା ଅରିଜିନାଲ ତେଲ ତ ସାଙ୍ଗେ ସାଙ୍ଗେ ପେଶା ହେଇକି ଆସିଛି ଏଇଖା। ଆମେ ସୋରିଷ ତାଙ୍କ ପାଖରେ ସୋରିଷ ଅଛି, ସାଙ୍ଗେ ସାଙ୍ଗେ ସେ ପେଶିକି ଦେବେ। ଆଉ ମୁଁ ଆଣିଥିଲି 2 ଲିଟର, ଗୋଟେ ଲିଟର ପୁରେଇ ସାରିଲାଣି, ଆଉ ଗୋଟେ ଲିଟର ଅଛି ତା ଭିତରେ। ଦେଖିବା ଏ ସୋରିଷ ତେଲ ରୂପଙ୍କୁ କେମିତି ଟେଷ୍ଟ ଲାଗୁଛି, କାହିଁକିନା ସେ ତେଲ ଯେଉଁ କିଣା ତେଲ ଆଣେ ସେ ଜମା ବେକାର ବକବାସ ତେଲ, ସେ ତେଲ ଟେଷ୍ଟ ନଥିଲା। ଆଉ ଏଇ ତେଲ ଜଣାପଡ଼ିଯିବ, ସିଏ ଆମର ରିଫାଇନ୍ ତେଲ, ସିଏ ସୋରିଷ ତେଲ। ଆଉ ଆଜି ଖାଇଲେ ଜଣାପଡ଼ିଯିବ ସୋରିଷ ତେଲ କେମିତି ଟେଷ୍ଟ ଲାଗୁଛି। ଭାରି ଛିଙ୍କ ଲାଗୁଛି, କାହିଁକିନା ସେ ମସଲା କଷା ହେଉଛି। ଆଉ ଏ ଗ୍ୟାସ୍ଟା ରଖ, ଇଏ ଆମର ଅଇଖା ଏକ୍ସଟ୍ରା ଗୋଟେ ସିଲିଣ୍ଡର ଆସିଛି, ଅଇଖା ସାଙ୍ଗେ ସାଙ୍ଗେ ଆଣିକି ଆସିଲି। ଆଉ ଇଏ ଗୋଟେ ଲାଗିଛି ସିଲିଣ୍ଡର, ଏଇଟା ସରିଯିବ କାଳେ ଅଚାନକ, ସେଥିପାଇଁ ଗୋଟେ ଏକ୍ସଟ୍ରା ସିଲିଣ୍ଡର ରହୁଛି ଆମର ହାତରେ ଭରା ହେଇକି। 5 ବର୍ଷ ପାଇଁ କ'ଣ ଗୋଟେ ଏଗ୍ରିମେଣ୍ଟ ଫର୍ମ ଭରିଲା ଆଜି, ତା ପାଇଁ 236 ଟଙ୍କା ନେଲା ହେଇଟି, 5 ବର୍ଷ ପାଇଁ ଭ୍ୟାଲିଡ଼ି ଦେଇଦେଲା 6/4/24ରେ। ଆଉ ଆଜିର କେତେ ଟଙ୍କା ପକେଇଛି କ'ଣ କରୁଛି, 6/4/24ଟା ପକେଇ ଦେଇଛି, 28 ଟଙ୍କା ଗ୍ୟାସ୍ ପଡ଼ୁଛି। ଆଉ ଅଇକା ଭରିକି ଆସିଲି, କଲରା ସିଝା ହେଇଯାଇଛି ଏଇଠି, ଆଉ ରୂପା ମସଲା ଘୋଷିକି ଆସୁଛନ୍ତି, କାହିଁକିନା ସେ ବାସ୍ନାଟା ହେଉଛି ସେଥିପାଇଁ। ଅଇକା କଲର ଅଳସା କରି, ଆଉ ଛୋଟ ଛୋଟ କଲା କଲର ନାହିଁ, ଛୋଟ ଛୋଟ ଭଲ ଲାଗିଥାନ୍ତା, ଭଲ ଭଲ ହେଲା। କ'ଣ କଟାବ ସେଇଟା, ଆଉ ପୁରୀ ଦେବି ଦେଉନ, ତା ଭିତରେ କାଟିକି, ତାକୁ ଭିତରେ କାଟିକି ପଶିବ। ହାଁ, କଲରା ଅଳସୁଆ, କଲରା ଅଳସୁଆ କେମିତି କ'ଣ କାଟିଲ ଦେଖେଇଲ, ଗରମ ଅଛି ପୁରା। ହଉ, ତା ଭିତରେ ମସଲା ପଶିବ, ଏଇ ଯେଉଁ ମସଲା ବନେଇଛ, ଟିକେ ଥଣ୍ଡା ହେଇଯାଉ। ଆଉ ଲାଇଟ୍ ପଳେଇଲା, ଆଉ ସେ ଗ୍ୟାସ୍ ଯେଉଁ ଆମର କ'ଣ ଗ୍ରାଇଣ୍ଡର ନାହିଁ, ଆମର ନୂଆ ଗ୍ରାଇଣ୍ଡର ରହିଛି, ନୂଆ ଗ୍ରାଇଣ୍ଡର ରହିଛି, କ'ଣ ହବ ଲାଇଟ୍ ନାହିଁ। ଆରେ ଲାଇଟ୍ ଶୁଣ, ଲାଇଟ୍ ଆସିଥିଲା, ଲାଇଟ୍ ଅଲରେଡ଼ି ଥିଲା, ସେ ମେସେଜ୍ ଆସିଛି ଇଲେକ୍ଟ୍ରି ଅଫିସରୁ, ମୋ କତିକି ଆସିଥିଲା 10:00-6 କାଟିବ ବୋଲି, ମୁଁ ତୁମକୁ କହିନି, ମନେ ନାହିଁ ମୋର, ହେଲା, ମୋ ମେସେଜ୍ଟା ଦେଖିପାରୁନି ଠିକ୍ସେ, ହେଲା, ସେଥିପାଇଁ
କ'ଣ ହେଇଛି କହିଲ? ସେଥିପାଇଁ ତମେ ହଁ ସେଥିରେ ଫ୍ୟାନ୍ ଲାଗିଲା ପଳେଇଛି, କେତେବେଳେ ମୁଁ ଫ୍ୟାନ୍ ବନ୍ଦ କରିଦେଇଛି ଆଉ ଲାଇଟ୍ ପଳେଇଛି, ଆଉ ତମେ ବାଟିଲା ବେଳକୁ ଲାଇଟ୍ ନାହିଁ ଆଉ ସେଥିପାଇଁ ଶିଳରେ ବାଟିଆ ପଡ଼ୁଛି ଏଠି, ଆଉ ଶିଳ ପଡ଼ୁଛି ଏଠି ଆଉ କ'ଣ କରିବା, ବାଟା ତ ହେଲା ଆଉ କ'ଣ କରିବା, କଷ୍ଟ ଟିକେ ହେଲା ଆଉ ଲାଇଟ୍ ନଥିଲା ଆଉ ସେ ଶିଳରେ ବାଟିଛନ୍ତି, ତାଙ୍କ ହାତ ପଡ଼ୁଛି ଏଇଠି, କାନ୍ଦୁଛନ୍ତି, ନାକରେ କାଇଁ ଲଗଉଛ, ନାକ ପଡ଼ିବ ପୁଣି। ହଉ ଚାଲ, 12 ବାଜିଗଲା ଆଉ କଲର୍ ଅଳସ ଷ୍ଟାର୍ଟ କରିବା ଆଉ ଖାଇବା, ଗରମ ଗରମ କଲର୍ ଅଳସ କରି ଖାଇବା ହେଲା। ଚାଲ ଆମ କାହ୍ନା କ'ଣ କରୁଛନ୍ତି ଦେଖିବା ଫାଷ୍ଟ, ଏତେ ବେଳ ହେଲାଣି କାହ୍ନା ଦେଖାଯାଉନାହାନ୍ତି କାହିଁକି, କାହ୍ନା ବାବା କାହାନ୍ତି, କାହ୍ନା ବାବା ଏଇଠି ଅଛନ୍ତି, ସେ ଠାକୁର ଘରେ ବସିଛନ୍ତି, ସେଥିପାଇଁ ସେଠି ଜଣାପଡ଼ୁନାହାନ୍ତି କାହିଁକି ତ ଲାଇଟ୍ ନାହିଁ ଟିକିଏ। ଆମ କାହ୍ନା ଏଇଠି ବସିଛନ୍ତି, ତାଙ୍କ ଖେଳନା ଏଇଠି ଥୁଆ ହେଇଛି, ବଉଳା ଗାଈ ଏଇଠି ଅଛନ୍ତି, ଅଳସା କରିବେ ରୂପା କିଭଳି ଭାବରେ କେମିତି ସେ କରିବେ ଦେଖିବା। ଏମିତି ମସଲା ବସେଇଲା ମସଲା ବସିଗଲା, ଚାମଚରେ ବୁଲେଇ ଦେବୁନୁ, ଚାମଚଟେ ବାହାର କରିକି ଟ୍ରେଣ୍ଡ ଅଛି ବର୍ତ୍ତମାନ, ମସଲା ହେଇଯିବ ସବୁ ଏତେ ଏତେ କରୁଛ, ଚାମଚ ଆଣ, ଚାମଚଟେ ଆଣ, ଚାମଚ ଫୁଣି କରିବ, ହଁ ଭଲ ହବ ସୁବିଧା ହବ। ରୂପା ଯେମିତି ମସଲା ପୁରଉଛନ୍ତି ଆପଣ ଦେଖନ୍ତୁ, ଆଉ ସେଇ ହିସାବରେ କଲର ଅଳସ ଆପଣ ବି କରିପାରିବେ ଘରେ। ଦେଖନ୍ତୁ କଲର ଫାଷ୍ଟ ସିଝାଇ ଦେଇଛନ୍ତି, ସିଝାଇକି ମଝିରେ କାଟି ଦେଇଛନ୍ତି, ତା ଭିତରେ ମସଲା ବସିବା ପାଇଁ ଭଲ ଭାବରେ ମସଲାକୁ ପୁରେଇବେ, ଦେଖନ୍ତୁ ଭଲ ଭାବରେ ସେ ପୁରଉଛନ୍ତି ମସଲାକୁ। ଆଗରୁ ଅଜା ଖାଇଲଣି, ଦେଖନ୍ତୁ ସେ ସବୁ କଲରରେ ମସଲା ପୁରେଇ ଦେଇଛନ୍ତି, ଆଉ ଏଥରିକ ତାକୁ ଫ୍ରାଏ କରେଇବେ, ଅଳସୁଆ ଫ୍ରାଏ ତାକୁ ଭାଜିବେ ତେଲରେ, ତାପରେ ହେଇଯିବ ସେ କଲର ଅଳସୁଆ, ତାପରେ ଗରମ ଗରମ ଖାଇବାକୁ ଭଲ ଲାଗିବ। ଗ୍ୟାସ୍ ଆଇଲାଣ୍ଡି ହେଲା, ମୁଁ ସେଇଥିପାଇଁ ତା ଆଗରୁ ଭରିକି ଭରିକି ରଖିଛି। ଆମର କଡ଼େଇ ବସିଲା, ତେଲ ବି ପଡ଼ିଲାନି, ଥର କଲର ଅଳସ ହବ, ଗରମ ହେଇଗଲାଣି ତେଲଟା, ଆଉ ଏଇଟା ତେଲ ପକେଇ ଭାଜିଲାଣି, ତେଲ ବି ଦେଲାନି ହେଇଗଲା, ରୂପା ଆଉ ତେଲ ଗରମ କରି ଛାଣିଲେଣି, ଆଉ କିଛି ସମୟ ପରେ ସିଏ ହେଇଯିବ, ଆପଣଙ୍କୁ ଦେଖେଇବୁ ଆମେ କେମିତି। ରୂପା ତ ଜାଣିପାରିଥିବେ କଲରାକୁ ସିଝେଇବା ସିଝାଯିବ, ଦେଖନ୍ତୁ ଫାଷ୍ଟ କଲରାକୁ ସିଝିଆ ହେବ, ସିଝେଇ ସାରିଲା ପରେ ତାକୁ କାଢ଼ିଦେବେ, ଆପଣ ଯେଉଁ ସୋରିଷ ବାଟଣ କରିଥିବେ ସେଇ ବାଟଣ ବସିଲା ବେଳେ ସେଇଠି ଲୁଣ ପକେଇ ଦେଇଥିବେ, ଆଉ ତାପରେ ଏମିତି ତା ଭିତରେ କାଟିକି ମସଲା ପୁରେଇବେ, ତାକୁ ଏମିତି ଛାଣିବେ ତେଲରେ, ଆଉ କିଛି ସମୟ ସେ ହେଇଯିବ ଆମେ ଆପଣଙ୍କୁ ଦେଖେଇବୁ ଯେ କେମିତି କେମିତି ହେବ। ମଞ୍ଜି କାଢ଼ିଦେଲେ କ'ଣ ମଡ଼ ମଡ଼ ହେବନି, ମଞ୍ଜି କାଢ଼ିଦେବି କ'ଣ ହେବ, ମଞ୍ଜି ନ କାଢ଼ି ଦରକାର, ମଞ୍ଜି ବି କାଢ଼ିବେନି, ମଞ୍ଜି ରହିଲେ ଆହୁରି ଭଲ ଲାଗିବ, ଟେଷ୍ଟ ଆସିବ, ଏଇଭଳି ଭାବରେ ଆପଣ କରିପାରିବେ, ଆଉ କିଛି ସମୟ ପରେ ଆମେ ହେଇଯିବ ଆମେ ଦେଖେଇବୁ କରିକି ଆପଣଙ୍କୁ। କଲର ଅଳସ ହେଇଆସିଲାଣି, କିଛି ସମୟ ପରେ ଆମର ଭାଜି ହେଇଯିବ, ତାପରେ ଖାଇବାକୁ ଭାରି ଟେଷ୍ଟି ଅଳ୍ପ ଦେଇଛି।
कलर अलसुआ रूपांक हात तयारी कलर अलसुआ कोन हला लागि हात तो पोर जे रागी ग लागो उदे पनिया सब काली हाटरु आन थले से सब सजे के रखि दे छंती हमारे कलर अलसुआ है गला हमारे बेसी पड़ीबे नै मसाला त आगुर हेइथला आ कलर अभी सिझी थला बस किछु समय पर हेइ जाय छला तथा हमरा हेइ गेलन तेल अपन जे देखंतु आ रूपा काढै छथि एकातर 3 पीस पकै छला 3 पीस पकैबे कलर राखु बेसी सिझैबे नै कहेंगे कलर को बेसी सिझेले फुण से भल हम ना से आप दर सीझा कलर को बनइबे गैसटा को बहुत हल्का जल कहीं गैस बेस जल कलर पड़ जा मसला भी पड़ जा।